ଚାଣକ୍ୟ ନୀତିବାଣୀ। ଚାଲନ୍ତୁ ଆଜି ଜାଣିବା ଆମର ନିଜର କ୍ରୋଧକୁ କେମିତି ଜୟ କରିପାରିବା, ରାଗକୁ ଭୁଲି ସମସ୍ତଙ୍କୁ କ୍ଷମା କରିପାରିବା, ସବୁବେଳେ ପ୍ରାର୍ଥନା କରିବା, ଅଧିକ ଜପ କରିବା, ବିଚାର ଅଭ୍ୟାସ କରିବା, ତୁମର ମନକୁ ସର୍ବଦା ଲକ୍ଷ୍ୟ କର, ନୀରବ ରୁହ, ପ୍ରତିଦିନ ଘଣ୍ଟାଏ ମୌନବ୍ରତ ପାଳନ କର। ତୁମ ପ୍ରତି ଯେତେ ମନ୍ଦ କରାଯାଇଛି ସେସବୁ ଭୁଲି ଯାଅ, କ୍ଷମା ଦିଅ, ଅପମାନ ଓ ଆଘାତ ସହ୍ୟ କର। କାହିଁକି ନା କଥାରେ ଅଛି, କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ସବୁବେଳେ ଭଗବାନଙ୍କୁ ଦର୍ଶନ କର, ଭଗବାନଙ୍କ ଇଚ୍ଛାରେ ନିଜକୁ ସମର୍ପଣ କର। ତାହେଲେ ଆମେ ଆମର ରାଗକୁ ଭୁଲି ଅନ୍ୟକୁ କ୍ଷମା କରିପାରିବା। ଶପଥ କର, ମୁଁ ସହନଶୀଳତା ଓ କ୍ଷମା ଅଭ୍ୟାସ କରିବି। ସବୁବେଳେ ମିଠା କଥା କୁହ, ଅଳ୍ପ କୁହ, ଅନ୍ୟମାନଙ୍କ ସହ ଅଳ୍ପ ମିଳାମିଶା କର। ମନୋଭାବନାପନ୍ନ ସାଥୀମାନଙ୍କ ସହିତ ସାଙ୍ଗ ହୁଅ, ସତ୍ସଙ୍ଗ କର। କ୍ରୋଧକୁ ଦମନ କରିବା କଷ୍ଟକର ମନେ ହେଲେ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ କରିଦିଅ। ବହୁତ ଦୂରକୁ ପାଦରେ ଚାଲି ଚାଲି ବୁଲି ପଳାଅ, ଥଣ୍ଡା ପାଣି ପିଅ, ଦେଖିବେ ଆପଣଙ୍କ ରାଗ ଶାନ୍ତ ହୋଇଯିବ।